କାମ କରୁଥିଲୁ, ବାହାରିଲା ବାଜିଲା ଲିଙ୍ଗଟା, ଲିଙ୍ଗ ବାଜିଲା ପରେ ସେଠୁ ଆସ୍ତେ ଆସ୍ତେ ଆମେ ତାଡ଼ିଲୁ, ଆମେ କହିଲୁ କ'ଣ ଏମିତି ପଥରଟା ବାହାରିଛି, ସେଠୁ ଦେଖିଲା ବେଳକୁ ଶିବଲିଙ୍ଗଟିଏ ବାହାରିଲା, ବାହାରିଲା ପରେ ସେଠୁ ଆସ୍ତେ ଆସ୍ତେ ତାଡ଼ିଲୁ, ତାଡ଼ିଲା ପରେ ଦେଖିଲୁ ଏମିତି ସେଠୁ ଗାଁ ଲୋକ ସବୁ ଆହୁଲା ଆହୁଲି ଆସିଲେ, ଆସିଲା ପରେ ଦେଖିଲୁ ଶିବଲିଙ୍ଗଟା ଏଇଭଳିଆ, ସେଠୁ ସମସ୍ତେ ଲୋକ କହିଲେ ନାଇଁ ଏତେ ତ ବାହାରିଲାଣି, ଆଉ ନେଇକି ସେ ଗ୍ରାମ ଦେବତୀ ପାଖରେ ରଖିକିରି ପୂଜା କରିବା ସେଠି, ଆଉ ମନ୍ଦିରଟି ତିଆରି କରିବା, ଆଉ ଆଜି ପାଇଁକି ବନ୍ଦ କରାହେଲା କ'ଣ ନା, ଆଜି ଯଜ୍ଞର ପୂର୍ଣ୍ଣା ହେଉଛି, ଗ୍ରାମ ଦେବତୀ ପାଖରେ ହେଉଛି, ଆଉ କାଲିକି ଆମେ ତଡ଼ାତଡ଼ି କରିବୁ କି କ'ଣ ହେବ ସେଇଟା ନନାଙ୍କୁ ପଚାରିଲେ ସେ ଯାହା କହିବେ ଆଉ। ଲୋକମାନେ କେମିତି କ'ଣ ଏଇଠି? ଲୋକମାନେ ବହୁତ ଲୋକ ସବୁ ଆସିକିରି ଦେଖାଦେଖି କରୁଛନ୍ତି, ଠାକୁର ବି ପୂଜାପୂଜି ବି ହେଉଛି, ଆଉ କହିଛନ୍ତି କାଲିକି ଦେଖିବେ ଆସିଲେ ମନ୍ଦିର ପାଖରେ ହେବ ଆଉ। ଇଏ ପ୍ରାୟତଃ ଆମେ 3 ଫୁଟ ଭଳିଆ ଖୋଳିଲା ବେଳକୁ ଏ ଶିବଲିଙ୍ଗଙ୍କ ମୂର୍ତ୍ତି ବାହାରିଲା, ବର୍ତ୍ତମାନ ଗାଁ ଲୋକ ସମସ୍ତେ ଆସିକି ଏକତ୍ରିତ ହୋଇ ଦେଖୁଛନ୍ତି ଯେ ଏ ପୂଜା ପ୍ରାର୍ଥନା ବର୍ତ୍ତମାନ ଚାଲିଛି, ଏ ମୂର୍ତ୍ତିକି ସମସ୍ତଙ୍କର ଇଚ୍ଛା ଯେ ନେଇକି ଆମ ଗ୍ରାମ ଦେବତୀଙ୍କ ନିକଟରେ ବର୍ତ୍ତମାନ ଯଜ୍ଞ କାମ ଚାଲିଛି, ଆଜି ହେଉଛି ପୂର୍ଣ୍ଣାହୁତି ଦିବସ, ତେଣୁ ସେଠିକି ନେଇକି ଏ ମୂର୍ତ୍ତିକି ସେଠି ଗୋଟେ ମନ୍ଦିର କରିକି ପୂଜା ଅର୍ଚ୍ଚନା କରିବାର ସମସ୍ତଙ୍କର ଲକ୍ଷ୍ୟ, ତେଣୁ ବ୍ରାହ୍ମଣ ବି ଆସିକି ବର୍ତ୍ତମାନ ଦେଖି ଦେଇଗଲେଣି ଯେ ଏଠି ତ ତାଙ୍କ ନେଇ ଆଣିକି ଥୋଇପାରିବେନି ପୂଜା ମନ୍ଦିର ହେଲେ, ତେଣୁ ସେଠିକି ନେଇଗଲେ ସମସ୍ତେ ପୂଜା କରିବେ। ଶିବଲିଙ୍ଗ ଯେମିତି ବାହାରିଛି ସେ ପିଲାମାନେ ତାଡ଼ୁଥିଲେ, ମୁଁ ଆସି ପହଞ୍ଚିଲି, ମୁଁ ଆସି ପହଞ୍ଚିଲା ପରେ ଆମର ଗାଁର ସରପଞ୍ଚ ଆସି ପହଞ୍ଚିଲେ, ଗୋଟେ ଧଳା ଲୁଗା ଆଣିକି ଦେଲେ ନୂଆ, ମୁଁ ତାଙ୍କୁ ଘେରେଇ ଘେରେଇ ଦେଇ ଆଉ ଆଣିକି 2-3 ପତାକା ମାରି ଦେଖିଲି, ଦେଖିଲା ପରେ ସମସ୍ତେ ଗାଁ ଲୋକ ଆସିଲେ, ଗାଁ ଲୋକ ଏଠି ଯଜ୍ଞ ହେବାରୁ ସେ କହିଲେ ଆଜି ଆଉ କିଛି କରିପାରିବାନି, କାଲିକି କରିବା, କାଲିକି କେମିତି କ'ଣ କରିବା ସେ ଡକେଇବା କରିବା ଆଉ, କରିବା ପରେ ସେ କହିଲେ ଆମ ଠାକୁରାଣୀ ମନ୍ଦିର କରିବେ ବୋଲି, ଆପଣ ମନ୍ଦିର କରିବେ ବୋଲି ଠାକୁରାଣୀଙ୍କ ପାଖରେ ନିଷ୍ପତ୍ତି ନେଇଛନ୍ତି। ସେ ଆପଣ ଗାଁର ଶିବ ମନ୍ଦିର ନଥିଲା ଆଗରୁ? ଆମର ଶିବ ମନ୍ଦିର ଆମେ ଆମର ଠାକୁରାଣୀଙ୍କ ପାଖରେ ନାହିଁ କି ଏଠି କେଉଁଠି ନାହିଁ, ପାଖ ଆଖ ତାକୁ ନେଇକି ନିଶ୍ଚିନ୍ତ ମନ୍ଦିର କରି ରଖିବେ, ମନ୍ଦିର କରି ରଖିବା ପାଇଁ ଚାହୁଁଛୁ ଆଉ।